ମନୁଷ୍ୟର ରୂପକୁ ଦେଖି ନୁହେଁ, ତାର ଗୁଣକୁ ଦେଖି ସମ୍ପର୍କ ରଖନ୍ତୁ। ସମସ୍ତଙ୍କୁ ପ୍ରେମ କର, କିନ୍ତୁ କାହାର ପ୍ରେମରେ ପଡ଼ ନାହିଁ। ସେବାକୁ ଜୀବନର କର୍ତ୍ତବ୍ୟ ବୋଲି ଭାବି, କିନ୍ତୁ ପ୍ରତି ବଦଳରେ କିଛି ଆଶା କର ନାହିଁ। ଯେଉଁ ଜୀବ କିଛି କଥା କହିପାରୁନାହାନ୍ତି, ସେମାନଙ୍କ ପ୍ରତି ଦୟାବାନ ହୁଅନ୍ତୁ, କାରଣ ସେମାନେ କଷ୍ଟକୁ ପରିପ୍ରକାଶ କରିପାରନ୍ତି ନାହିଁ। ତାଙ୍କ ହାବଭାବରୁ ତାଙ୍କ କଷ୍ଟକୁ ଦୂର କରିବାକୁ ଚେଷ୍ଟା କରନ୍ତୁ, କାରଣ ମାନବ ଜନ୍ମ ଶ୍ରେଷ୍ଠ ଜନ୍ମ। ସେ ଜନ୍ମର ମୂଲ୍ୟ ରଖନ୍ତୁ। ଜୀବନରେ ମୂର୍ଖାମିରେ ପଡ଼ି ସମସ୍ତେ କିଛି ନା କିଛି ପାପ କରିଥାନ୍ତି। ପାପର ପ୍ରାୟଶ୍ଚିତ ପାଇଁ ଆମେ ଠାକୁରଙ୍କୁ ଉପାସନା କରୁ କିମ୍ବା ଗଙ୍ଗାରେ ସ୍ନାନ କରିଥାଉ, କିନ୍ତୁ ଏହା ଦ୍ୱାରା ପାପର ପ୍ରାୟଶ୍ଚିତ ହୁଏ ନାହିଁ। ଗଙ୍ଗା ଦେହର ମଳିକୁ ଧୋଇଦିଏ, ମନକୁ ନୁହେଁ, କିନ୍ତୁ ପାପ ମନ କରିଥାଏ, ଦେହ ନୁହେଁ। ସେହିପରି ଠାକୁରଙ୍କୁ ଉପାସନା କଲେ ମନ ଆଧ୍ୟାତ୍ମିକ ମାର୍ଗରେ ଯାଏ, କିନ୍ତୁ ପାପର ପ୍ରାୟଶ୍ଚିତ ହୁଏ ନାହିଁ। ପାପର ପ୍ରାୟଶ୍ଚିତ ପାଇଁ ସର୍ବଦା ସେବା, ଦୟା, କ୍ଷମା କରିବାକୁ ପଡ଼ିଥାଏ। ନିଜକୁ ଅଧିକ ଜ୍ଞାନୀ ବୋଲି ଭାବିକି ଅନ୍ୟର ତିରସ୍କାର କର ନାହିଁ, କାରଣ ଈଶ୍ୱର ସମସ୍ତଙ୍କ ଠାରେ କିଛି ନା କିଛି ଆଶ୍ଚର୍ଯ୍ୟ ଗୁଣ ଦେଇଛନ୍ତି। ଯେପରିକି ଅନ୍ଧକୁ ଆଖି ଦେଇନାହାନ୍ତି, କିନ୍ତୁ ଅନ୍ୟ ସବୁ ଗୁଣ ତାଠାରେ ଅଧିକ ମାତ୍ରାରେ ଦେଇଛନ୍ତି। ଗର୍ବ କରନ୍ତୁ ନାହିଁ, ସେବା କରନ୍ତୁ। ସେବାର ମାର୍ଗ ଆଗକୁ ବଢ଼ିବାକୁ, ଗର୍ବର ମାର୍ଗ ସର୍ବଦା ପତନ ଆଡ଼କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।